ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୋର ଚାଲିଛି ଝିଅର ଟିଫିନ୍। ସେ ଆଜି କହିଥିଲା, ଆଉ ମାମା, ମୁଁ ନେବି ପରଟାକୁ ରୋଜନା ଚିଲି। ସବୁଦିନ ଟିକେ ଭଜା ଭଜି ପାଇଁ ସେ ବୋର୍ ହେଇଗଲାଣି। ସେଥିପାଇଁ ତା ପାଇଁ ଅଟା ଚକଟିକି ରଖିଦେଇଛି, ପରଟା କରିବି ଆଉ ରୋଜନା ଚିଲି କରିଦେଇଛି। ରୋଜନା ଚିଲି ପରଟା ଦେଖି ତା ମନ ପୁରା ଖୁସି, ଟିଫିନ୍ ନେଇକି ଗଲା। ତାପରେ ମୋର ଷ୍ଟାର୍ଟ ହେଲା ଲଞ୍ଚ ପାଇଁ ପ୍ରିପାରେସନ୍। ମାଛକୁ ଟିକେ ଭାଜି ଦେଇଛି ମସଲା ଦେଇକି। ମସଲା ତ ଦେଇନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ଭାଜିଛି। ମୁଁ ପଖାଳ ଖାଇବି ବୋଲି 4 ପିସ୍ ଆଉ ମାଛ ସବୁ ଗୋଳା ଗୋଳି କରି ରଖିଛି। ମୁଣ୍ଡ ଲାଞ୍ଜକୁ ତରକାରୀ କରିଦେବି। ମୋ ପାଇଁ ବାଢ଼ି ଦେଇଛି ପଖାଳ, ଟମାଟୋ ଭଜା ଖାଇବି। ତାପରେ ଖାଇସାରି ଲାଗି ପଡ଼ିଲି ରୋଷେଇ। ସିଷ୍ଟର ତ ଖାଇବେନି ନନଭେଜ୍, ସେଥିପାଇଁ ତାଙ୍କ ପାଇଁ ପୋଟଳ ଭଜା, ପୋଟଳ ଭଜା ବସେଇଛି। ତାପରେ ଟିକେ ଶାଗ ଭାଜି ଆଉ ଯେତିକି ମାଛ ଥିଲା ତାକୁ ଭେଣ୍ଡି ମସଲା ଟିକେ ଦେଇକି ଭାଜିଲି। ସେତେବେଳେ ମୋ ପାଇଁ ଖାଲି ଏମିତି ସାଧା ଟିକେ ଭାଜି ଦେଇଥିଲି। ଗୋଳା ଗୋଳି କରି ରଖିଛି। ମୁଣ୍ଡ ଲାଞ୍ଜକୁ ତରକାରୀ କରିବି ସୋରିଷ ଆମ୍ବୁଲ ଦେଇକି। ତାପରେ ଟିକେ ଶାଗ ଛାତ ଉପରୁ ଆଣିଥିଲି ତୋଳା ତୋଳି କରିକି ଆଜି, ତାକୁ ବସି କାଟୁଛି, ଭାଜିବି। ହେଇଗଲା ମୋର ଏଥର ଲଞ୍ଚ ରେଡ଼ି। ଆଜି ଆମର ଶାଗ ମାଛ ପୁରା ଶାଗ ସହିତ ସୋନୁ ତୁ ମାଛର ଖାଉନୁ ଇଲୋ? କମ୍ବିନେସନ୍ ଭଲ ଲାଗୁଛି। ମା ଝିଅ ବସିକି ଖାଇ ବସିଲୁ। ଝିଅ ଆଜି ମୋ ସାଙ୍ଗରେ ବସିକି ଖାଉଛି। ସେ ଟିକେ କଣ୍ଟାକୁ ଡରେ ମାଛ ଖାଇଲା ବେଳେ। ମୋତେ ମୁଣ୍ଡ, ମାଛର ମୁଣ୍ଡ ଭାରି ପ୍ରିୟ। ରୋହି ମାଛଠୁ ଭାକୁର ମାଛର ମୁଣ୍ଡ ଭାରି ପ୍ରିୟ। ଝିଅକୁ ଟିକେ ମୁଁ ଖୁଆଇଦେବି, ତାକୁ ଲାଜ ଲାଗୁଛି, ସେ ଆଖି ବୁଜି ଦେଉଛି। ଦେଖ, ଭଲ ଲାଗୁଛି ବୋଲି କହୁଛି। ଖିଆପିଆ ସରିଲା ପରେ ପୁଣି 4ଟା ବେଳେ ମିଷ୍ଟର ଟିକେ କୁଆଡ଼େ ଯାଇଥିଲେ, ସେଥିପାଇଁ ମୁଁ ଷ୍ଟୋରରେ ବସି ପଡ଼ିଛି। ସେ ଆସିଲେ ମୁଁ ପଳେଇବି ମୋର ମୁଁ ପାର୍କକୁ ୱାକିଂ କରିବା ପାଇଁ। ତାପରେ ୱାକିଂରୁ ଆସିକି ଟିକେ ଆଜି ଚୁଟି କାଟିବି ବୋଲି ମୁଣ୍ଡ ସଫା କରିଥିଲି, ବାହାରି ପଡ଼ିଲି ପାର୍ଲର। ଆଜି ସବୁ ପାର୍ଲରରେ ଭିଡ଼। ଚୁଟି କାଟିକି ଆସିଲା ପରେ ଧରିକି ବସି ପଡ଼ିଲି ମୋର ପ୍ରିୟ ବିସ୍କୁଟ୍ ଟପ୍। ଟପ୍ରେ ହର୍ ବିସ୍କୁଟ୍ଟା ମୋତେ ବହୁତ ଭଲ ଲାଗେ। 2 ପ୍ୟାକେଟ୍ ଦେଲେ ବି ଖାଇଦେବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।